ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟିଥିବା ନିଶା ମହାରଣାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଜି କଟକ ମର୍କତନଗର ଥାନାରେ ନିଶା ମହାରଣାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଲେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। ଯେହେତୁ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ ଓ ଏହି ରାଜ୍ୟର ନାଗରିକ ତଥା ଗୋଟେ ନାରୀ ହୋଇ କିପରି ଭାବେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାହା ଏକ ନିନ୍ଦନୀୟ ଘଟଣା। ତେଣୁ ନିଶା ଏଥିରୁ ନିବୃତ ରହିବା ସହ ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ ଓ ଆଗାମୀ ଦିନମାନଙ୍କରେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ପୋଲିସ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ଏବଂ ପୋଲିସ ଏ ଘଟଣା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର ସଦସ୍ୟମାନେ। ଝିଅ ଯିଏକି କିଛି ଚ୍ୟାନେଲରେ ଅଶ୍ଳୀଳତାର ମାନେ ଷ୍ଟେଟମେଣ୍ଟ ଦେଉଛି, ଯେଉଁଟାକି ଆମ ସମାଜ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହଁ, ସେଥିପାଇଁ ଆମେ ଆଜି ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ବିଭିନ୍ନ ସାମାଜିକ ସଂଗଠନମାନେ ମିଶିକି ଗୋଟେ ପ୍ରତିବାଦ କରୁଛୁ, ଗୋଟେ ରାଲି କରୁଛୁ। ତାକୁ ପ୍ରତିବାଦ କରିକି ଆମେମାନେ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇବା ପାଇଁ ଚାହୁଁଛୁ, ତୁ ସୁଧୁରି ଯା, ଏଭଳି ମନ୍ତବ୍ୟ ଦେନି। ଯେହେତୁ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଫୋନ୍ ଧରୁଛନ୍ତି, ସମସ୍ତେ ଜାଣୁଛନ୍ତି ତାର ଯେଉଁ ଭାଷା, ଆମର କହିବାର ସ୍ୱାଧୀନତା ଅଛି, ତା ମାନେ ନୁହଁ ଯେ ଆମେ ପୁରା ନଙ୍ଗଳା ହେଇଯିବା। ଆମର ବାଟରେ ଚାଲିବାର ଅଛି ଅଧିକାର, ତା ମାନେ ନୁହଁ ଆମେ ରାସ୍ତାରେ ନଙ୍ଗଳା ହେଇକି ଚାଲିବା। ତ ସିଏ ଯେଉଁଭଳିଆ ମନ୍ତବ୍ୟ ଦେଉଛି ତୁରନ୍ତ ତାକୁ ବନ୍ଦ କରୁ, ଏବଂ ଯେଉଁ ଚ୍ୟାନେଲ ମାନେ ଏଇ ତା'ର ଏଇ ଯେଉଁ ଖରାପ ଷ୍ଟେଟମେଣ୍ଟ ଅଶ୍ଳୀଳତାର ଷ୍ଟେଟମେଣ୍ଟ ପ୍ରଚାର କରୁଛନ୍ତି, ଆମେ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ତାର ଏଇ ଯେଉଁ ମନ୍ତବ୍ୟ ଯେଉଁ ଦେଉଛି ସିଏ ତାକୁ ପ୍ରସାରଣ ବନ୍ଦ କରନ୍ତୁ। ଯଦି ନିଶା ମହାରଣା ଏଥିରୁ ନିବୃତ ନ ହୁଏ ତ ଏହି ଆମର ଏହି ଯେଉଁ ଆନ୍ଦୋଳନ ଚାଲିଛି ଆମେ ଆଗକୁ ରହିବୁ ଯେପର୍ଯ୍ୟନ୍ତ, କାରଣ ଏହାଦ୍ୱାରା ଏହା ପୂର୍ବରୁ ମଧ୍ୟ ଅନେକ ଗଣମାଧ୍ୟମର ଷ୍ଟେଟମେଣ୍ଟ ଆସିଛି ଯେଉଁଟାକି ଆମକୁ ଭଲ ଲାଗୁନି। ଆମ ମହିଳାମାନଙ୍କୁ ସେ ପୁରୁଷମାନଙ୍କୁ ମଧ୍ୟ ନଙ୍ଗଳା କରିଦେଇଛି, ମହିଳାମାନଙ୍କୁ ତ ଛାଡ଼, ମହିଳା ହିସାବରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ ଗୋଟେ ମହିଳା ହିଁ ସେଭଳି ଷ୍ଟେଟମେଣ୍ଟ ଦେଉଛି, ଏବଂ ପୁରୁଷମାନଙ୍କୁ ମଧ୍ୟ ସେ କିଭଳି ଭାବରେ କହୁଛି ସେଟା ଆପଣମାନେ ଜାଣୁଥିବେ। ତେଣୁ ଏହି ଯେଉଁ ଆମର ଯେଉଁ ଆନ୍ଦୋଳନ ଚାଲିବ ଏଥିରେ ପୁରୁଷ ମହିଳା ଓଡ଼ିଶାର ସମସ୍ତ ପୁରୁଷ ମହିଳାମାନେ ଏକତ୍ରିତ ହୁଅନ୍ତୁ ଏବଂ ତା ବିରୁଦ୍ଧରେ ଯେମିତି ଥାନାବାଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମ ସରକାର ତା ନହେଲେ ଆମେ ଆନ୍ଦୋଳନ ଜାରି ରଖିବୁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ ଟିଭି।